ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନେ ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚି ସାରିଛନ୍ତି ଏବଂ ସୁଦର୍ଶନ ପଟ୍ଟନାୟକ ଯେଉଁ ବାଲୁକା କଳା ତିଆରି କରିଛନ୍ତି ସେହି ସ୍ପଟ୍କୁ ବର୍ତ୍ତମାନ ଯାଉଛନ୍ତି ଏବଂ ଅତି ସୁନ୍ଦର ଭାବେ ମେରି ମାଟି ମେରା ଦେଶ ଯେଉଁ ସେହି ଥିମ୍ରେ ଏହି ବାଲୁକା କଳା ତିଆରି କରାଯାଇଛି ଏବଂ ଆମ ବୀର ଯବାନମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଆରମ୍ଭ କରିଥିଲେ ଏହି ଅଭିଯାନ ଆରମ୍ଭ ପାଇଁ ଘୋଷଣା କରିଥିଲେ ସେବେଠାରୁ ହିଁ ଦେଶର କୋଣ ଅନୁକୋଣରେ ଏବଂ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଦେଖୁଥିବେ ବାଲୁକା କଳା ନିକଟରେ ପହଞ୍ଚି ଯାଇଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ଅତି ପାଖରୁ ଦେଖୁଛନ୍ତି ଏବଂ ଯାହା ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସେଇ ଆହ୍ୱାନ ଉଦ୍ଦେଶ୍ୟରେ ବର୍ତ୍ତମାନ ଏଇ ଦେଖୁଥିବେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଠି ବର୍ତ୍ତମାନ ବ୍ରହ୍ମଗିରି ବିଧାୟକଠାରୁ ଆରମ୍ଭ କରି ଅନ୍ୟ ପୁରୀର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସେ ସୁନ୍ଦର କଳାକୃତିକୁ ଦେଖୁଛନ୍ତି ଯେଉଁଥିରେ ଦେଖୁଥିବେ ଆପଣ ଯେ ଆମ ଦେଶର ମାନଚିତ୍ର ମଧ୍ୟ ରହିଛି ଏବଂ ବୀର ଯବାନଙ୍କୁ ମନେ ପକାଇ ଦେଶରେ ଯାହା ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଯେଉଁ ଚିହ୍ନକୁ ସବୁବେଳେ ବ୍ୟବହାର କରାହୋଇଥାଏ ବନ୍ଧୁକ ଉପରେ ଯେଉଁ ଯବାନମାନଙ୍କର ଟୋପି ରହିଥାଏ ତାହା ମଧ୍ୟ ରହିଛି ଏବଂ ତା ସହିତ ଯେଉଁ ଦେଖୁଥିବେ ଆମର ପ୍ରକୃତିକୁ ସୁନ୍ଦର କରିବା ପାଇଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କେତେ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଏଇ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରାହେଉଛି। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ପରେ ଉଭୟ କେନ୍ଦ୍ରମନ୍ତ୍ରୀଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖୁଥିବେ ସମୁଦ୍ର କୂଳର ଏହି ସୁନ୍ଦର ପରିବେଶ ଭିତରେ ଏଇ ତାକୁ ଆହୁରି ଅପରୂପ କରୁଛି ଏହି କଳାକୃତି ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆସିଛନ୍ତି ସମସ୍ତେ ଏହି କଳାକୃତିକୁ ଦେଖିକି ବିଶେଷ ଭାବରେ ଆନନ୍ଦିତ ହେଉଛନ୍ତି ଏବଂ ଦେଖୁଥିବେ ଏଇନା ଯେଉଁମାନେ ବି ଏଠି ସାଧାରଣ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଯେଉଁ କଳାକାରମାନେ ଏଇ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ତାଙ୍କ ଇନଷ୍ଟିଚ୍ୟୁଟ୍ର ଯେଉଁ କଳାକାରମାନେ ଏଇ ବାଲୁକା କଳା ତିଆରି କରିଛନ୍ତି ତାଙ୍କ ସହିତ ବର୍ତ୍ତମାନ ଉଭୟ କେନ୍ଦ୍ରମନ୍ତ୍ରୀ ଫଟୋ ଉଠାଉଛନ୍ତି ଏବଂ ରାଷ୍ଟ୍ର ମୁଖପାତ୍ର ବିଜେପିର ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଅଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ବିଜେପିର ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଏବଂ ଏଠି ବର୍ତ୍ତମାନ ଯାହା ଆପଣ ପଚାରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ଏଠି ସୁରକ୍ଷା ପାଇଁ ମଧ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି ଏବଂ ବିଶେଷ ଭାବରେ ଅର୍ଥ ମନ୍ତ୍ରାଳୟର ସୁରକ୍ଷାକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ସବୁରେ ପ୍ରତ୍ୟାବର୍ତ୍ତନ କରିବେ କିନ୍ତୁ ଏଠି ବର୍ତ୍ତମାନ ନିର୍ମଳା ସୀତାରମଣ ଯିଏ ଅର୍ଥମନ୍ତ୍ରୀ ସିଏ ଏହି ସୁନ୍ଦର କଳାକୃତିକୁ ଦେଖିକି ନିଶ୍ଚିତ ଭାବରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ସେ ନିଜେ ଏଇ ଯେହେତୁ ଏଇ କଳା ବାଲୁକା କଳା ଏହା କିଛି ସମୟ ପରେ ଆଉ ରହିବ ନାହିଁ ସେଥିପାଇଁ ସେ ଏଇ କଳାକୃତି ସହିତ ଫଟୋ ଉଠାଇବା ପାଇଁ ସେ ବର୍ତ୍ତମାନ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେଉଁ ବାଲୁକା ଶିଳ୍ପୀମାନେ ଏଇ ସୁନ୍ଦର କଳାକୃତିକୁ ତିଆରି କରିଛନ୍ତି ତାଙ୍କ ସହିତ ମଧ୍ୟ ଫଟୋ ଉଠାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏଠି ଯେଉଁ ଥିମ୍ ଯାହା ରହିଛି ମେରି ମାଟି ମେରା ଦେଶ ଏବଂ ବୀରମାନଙ୍କର ବନ୍ଦନ।